ଆଜି ଥିଲା ସଂକ୍ରାନ୍ତି ପରେ ମାଘ ମାସର ପ୍ରଥମ ସୋମବାର। ସେଥିପାଇଁ ମୁଁ ଯାଇଥିଲି ଶିବ ମନ୍ଦିର। ପ୍ରଥମେ ଶ୍ରୀ ଗଣେଶଙ୍କର ଦର୍ଶନ କରିଦେଇଥିଲି। ତାପରେ ମହାଦେବଙ୍କର ଦର୍ଶନ ସାରି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଦର୍ଶନ କରିଥିଲି। ସବୁଠାରୁ ଭଲ କଥା ହେଲା ଆମ ଘର ସାମ୍ନାରେ 6ଟି ମନ୍ଦିର ଅଛି। ଜଗନ୍ନାଥଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର, ମା ବିମଳାଙ୍କର ମନ୍ଦିର, ମହାଦେବଙ୍କର ମନ୍ଦିର, ଶ୍ରୀ ଗଣେଶଙ୍କର ମନ୍ଦିର, ରାମ ସୀତା ଲକ୍ଷ୍ମଣଙ୍କର ମନ୍ଦିର। ସବୁ ମନ୍ଦିରଗୁଡ଼ିକ ଗୋଟିଏ ଜାଗାରେ। ମୁଁ ମନ୍ଦିରରୁ ଆସି ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦେଇଥିଲି। ଖାଲି ଅଦା ପକେଇ ଆଳୁ କଷା ଟିକେ କରିଥିଲି, ଘିଅ ପକେଇ ପରଟା। ସ୍ୱାମୀଙ୍କୁ ଖାଇବାକୁ ଦେଇ ଦେଇ ମୁଁ ଟିକେ ତାଙ୍କ ପାଖରେ ବସି ପଡ଼ିଥିଲି। ଆମ କୁନୁରୁ ଏଠି କହୁଛି ଜାଗର ଓଷା କରିବ ବୋଲି। ଖରାବେଳେ ରୋଷେଇରେ ମୁଁ ସବୁ ପନିପରିବା ପକେଇ ଘାଣ୍ଟଟିଏ କରିଥିଲି। ଖରାବେଳେ ସୋନାଲିର ମୋର ଆଜି ମିଶି ଭାତ ଖାଇଥିଲୁ। ଝିଅ ତ ଏଠି ଅପେକ୍ଷା କରିଥାଏ ବାବା କେତେବେଳେ ଦୋକାନରୁ ଆସିବେ ଆଉ ସିଏ ଟିକେ ଗାଡ଼ିରେ ବସିକି ରାଉଣ୍ଡ ମାରିବ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।